ନବୀନ ସରକାର ବର୍ତ୍ତମାନ ଡରିକିରି ଅଛି, ଯେତିକି ତାଙ୍କର ବସ୍ର ଦରକାର ଅଛି ତାର ତିନି ଡବଲ ବସ୍ ସେମାନେ ଅଫିସିଆଲି ରିକ୍ୱେଷ୍ଟ କରିଛନ୍ତି। ଏଥିରୁ ପୁରା ପ୍ରମାଣ ହେଇଯାଉଛି ନବୀନ ସରକାର କଂଗ୍ରେସକୁ ଡରିଲେଣି, ତେଣୁକରି କଂଗ୍ରେସ ଲୋକ ଜାଗି ସାରିଲେଣି। ତେଣୁକରି ନିଶ୍ଚିତ ତାଙ୍କର ଆପଣ ଦେଖିବେ ପଚିଶ ତାରିଖ ଦିନ ଗଭର୍ଣ୍ଣମେଣ୍ଟର ଏତେ ବିରୋଧ ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ପଚିଶ ତାରିଖରେ ସେଠି କେଉଁଭଳି ଭାବରେ ଭିଡ଼ ହେବ, କେଉଁଭଳି ଭାବରେ ଲୋକ ଆସିବେ ଆପଣ ତାର ପ୍ରମାଣ ସେଇଠି ପାଇବେ। ଆମେ ତ ଆଶା ବହୁତ ରଖୁଛୁ, ଆପଣ ଦେଖନ୍ତୁ ଯେହେତୁ ଆପଣମାନଙ୍କର ମୁଣ୍ଡରେ ସମସ୍ତଙ୍କର ଅଛି ଯେ ଗଭର୍ଣ୍ଣମେଣ୍ଟ ସବୁ ବସ୍ ବନ୍ଦ ନେଇଯାଇଛି, ଗାଡ଼ି ରିକ୍ୱେସନ୍ କରିଦେଇଛି, ତାପରେ ବି ଲୋକ ଆସିପାରିବେନି। ଆପଣ ଟ୍ରେନ୍ ତ ଗଭର୍ଣ୍ଣମେଣ୍ଟ ରିକ୍ୱେସନ୍ କରିପାରିବେନି, ଲାଇନ୍ ବସ୍ ତ ରିକ୍ୱେସନ୍ କରିପାରିବେନି। ଆପଣ ଦେଖନ୍ତୁ ସେଠି ଲକ୍ଷରୁ ଅଧିକ ଲୋକ ନିଶ୍ଚିତ ଭାବରେ।